अदरकारी मनेकरी आमे जो कागज फिंगी देऊ से कागज को व्यवहार करी एठारे किभली घर सजा सामग्री तैयारी होईची टिके देखंतु। एठी आपण देखुथुबा सोफा कंढेई कुला फुलदानी कळसी देवादेवी मूर्ति आदि समस्त सामग्री तैयारी होईची रद्दी कागज रे। बिना कौनसी तालीम रे एभली आकर्षणीय चारुकला तैयारी करिसंती भुवनेश्वर चंद्रशेखरपुर अंचलर गृहिणी रश्मिता साहू। विगत 3-4 वर्ष पूर्वरु से आरंभ करिथिबा ई कागज भास्कर्य तैयारी करिछि विस्मय। रश्मिता कहंती किछि वर्ष तळे आचार्य बिहार अंचल रे सीमेंट रे तैयारी एक मत्स्यकन्या देखिबा परे से एभली कारीगरी प्रति मन बळाइथिले, किंतु सीमेंट रे तैयारी संभव न हेबारु कागज रे एभली कलाकृति तैयारी करिबा आरंभ कले। सेदिनठारु आज पर्यंत बिना छांचरे संपूर्ण हातरे एभली सामग्री तैयारी करुछंती रश्मिता। 8-9 वर्ष होलाणी तैयारी करुछि। थरे देखली आचार्य विहार रे मूर्तिटे गोटे थिला, सेटा देखिकी बहुत इच्छा होला तैयारी करिया लागि। मुँ आसी घरे कहिली तैयारी करिया लागि, सेठु से हजबैंड को कहिली, से कहिले सीमेंट आणिकी दबा टिके तैयारी करिया। ସେଠୁ ସେ ଭାବିଲେ କ'ଣ ଇଏ ତିଆରି କରିପାରିବ କି ନାହିଁ ଆଉ ଦେଲେନି। ସେଠୁ ମୁଁ କାଗଜରେ ସେଇଟାକୁ ତିଆରି କଲି ଆଉ ବୋଲେଣି ସୋଫା ସେଟ୍, ଡାଇନିଂ ଟେବୁଲ ଆଉ କିଛି ଷ୍ଟାଚ୍ୟୁ ଏଇସବୁ। ଲୋକଙ୍କର ସେ ଟାଇଗରଟା ବେଶୀ ପସନ୍ଦ ଆସୁଛି ଆଉ ଏ ଷ୍ଟାଚ୍ୟୁ ମାନେ ସବୁ କିଛି ପସନ୍ଦ ଆସୁଛି। କାଗଜ ମଣ୍ଡରୁ ମୂର୍ତ୍ତି ତିଆରି କଳାରେ ପାରଙ୍ଗମ ହୋଇଉଠିଛନ୍ତି ରଶ୍ମିତା। ବର୍ଜ୍ୟ କାଗଜକୁ ସଂଗ୍ରହ କରି ପ୍ରଥମେ ସେ ଏହାକୁ ପାଣିରେ ଭିଜାଇ ଦିଅନ୍ତି। ସମ୍ପୂର୍ଣ୍ଣ ରୂପେ ବତୁରି ଯାଇଥିବା କାଗଜକୁ ଚକଟି ତିଆରି ହୁଏ ମଣ୍ଡ। ଏକ କପଡ଼ା ସାହାଯ୍ୟରେ କାଗଜ ମଣ୍ଡକୁ ସମାନ କରିବା ସହିତ ମେଥି ଅଟା ମିଶାଇ ତିଆରି କରାଯାଏ ଇପ୍ସିତ ଦ୍ରବ୍ୟ। ଭଲ ଭାବେ ଶୁଖିଯିବା ପରେ ଏଥିରେ ଆକର୍ଷଣୀୟ ରଙ୍ଗ ଦିଆଯାଇ କରାଯାଏ ଆକର୍ଷଣୀୟ। ଏସବୁ କାମରେ ତାଙ୍କ ସ୍ୱାମୀ ଅନାଦି ଚରଣ ସାହୁ ସହଯୋଗ କରିଥାନ୍ତି। ଅନାଦି କହନ୍ତି କାଗଜ ତିଆରି ସାମଗ୍ରୀ ଶସ୍ତା ଓ ଦୀର୍ଘସ୍ଥାୟୀ, ଏଥିରେ ପୋକ ଲାଗିନଥାଏ। ସ୍ଥାନୀୟ ଜଣେ ମହିଳା ଝରଣା କହନ୍ତି ମୁଁ ଏବେ ରଶ୍ମିତାଙ୍କଠାରୁ ଝୁଡ଼ି ଡାଲା ଫୁଲଦାନୀ ଭଳି ଅନେକ ପ୍ରକାର ଘରସଜା ସାମଗ୍ରୀ ତିଆରି ଶିଖିଛି। ନାଇଁ ମୁଁ ତ ତାଙ୍କୁ ଯେତିକି ପାରିବ ସହଯୋଗ କରେ, ସେ ତାଙ୍କର ମନକୁ ସେଇଟାକୁ କରିଛନ୍ତି ନା, ଆରମ୍ଭ କରିଛନ୍ତି। ଆରମ୍ଭ କଲାପରେ ମୁଁ ତାଙ୍କୁ ମ୍ୟାଟେରିଆଲ ସେ କିଛି କିଛି ଯେଉଁ ପାଖ ପଡ଼ିଶାଠୁ ଏଠି ସବୁ ଆଣି ଯୋଗାଡ଼ କରି ଦିଏ, ସେଇଭଳିଆ ସବୁ ସେ ତିଆରି କରିଛନ୍ତି। ତାପରେ ସେ କାମ ଦେଖି ମୋର ଭାରି ଇଚ୍ଛା ହୁଏ କାମ କରିବା ପାଇଁ। ଏମିତି ଦିନେ ଆସିକିରି ଦେଖି ଦେଖିକି କହିଲି ଦିଦି ମୁଁ ଏ କାମ କରିବି ନା ଠିକ୍ ଅଛି। କାଗଜ କିଛି ଭିଜେଇକିରି ଗୋଟେ ଡାଲା କଲି, ଡାଲା ପରେ କେମିତି କ'ଣ ହେବ ନା ମେଥିକି ତାକୁ ଟିକେ ପେଷ୍ଟ କରିକି ଲଗେଇକି, ତାପରେ ସବୁବେଳେ ସମୟ ପାଇଲେ ମୁଁ ଫୋନ୍ରେ କଣ୍ଟାକ୍ଟ କରିକିରି ଆସେ ଏଠି ବି ସବୁ କାମରେ ତାଙ୍କୁ ହେଲ୍ପ କରେ, ବି କାମ ଦେଖେ, କିଛି କାମ ବି ଦିଅନ୍ତି ମୋତେ ଘରକୁ କରିବା ପାଇଁ। ନିଜ ସଉକ ପାଇଁ ଶିଳ୍ପୀ ପାଲଟିଥିବା ରଶ୍ମିତା ଅନୁପଯୋଗୀ କାଗଜରୁ ଉପଯୋଗୀ କଳାକୃତି ତିଆରି କରି ଦେଖାଇଛନ୍ତି ଜୀବିକା ନିର୍ବାହର ଆଉ ଏକ ବାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।